ଭାରତୀୟ କ୍ରିକେଟ୍ ଦଳ ଗୁରୁବାରଠାରୁ ଚଳିତ 2020 ବିଶ୍ୱକପ୍ ସୁପର 8 ଅଭିଯାନ ଆରମ୍ଭ କରୁଛି। ଟିମ୍ ଇଣ୍ଡିଆର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଆତ୍ମବିଶ୍ୱାସ ଭରା ଆଫଗାନିସ୍ତାନ। ତେବେ ସୁପର 8ର ସୁପର ଫାଇଟ୍ରେ ଗୁରୁବାର ଗୋଟିଏ ନୁହେଁ ଦୁଇ ଦୁଇଟି ମ୍ୟାଚ୍ ଖେଳାଯାଉଛି। ଭାରତୀୟ ସମୟ ଅନୁଯାୟୀ ସକାଳ 6ଟାରେ ଘରୋଇ ୱେଷ୍ଟ ଇଣ୍ଡିଜ୍ ଓ ଗତଥର ବିଜେତା ହୋଇଥିବା ଇଂଲଣ୍ଡ ମୁହାଁମୁହିଁ ହେଉଛନ୍ତି। କ୍ରିକେଟ୍ ପ୍ରେମୀଙ୍କ ନଜର କିନ୍ତୁ ରାତି 8ଟାରେ ଖେଳାଯିବାକୁ ଥିବା ଭାରତ ଓ ଆଫଗାନିସ୍ତାନ ମୁକାବିଲା ଉପରେ। ଏହି ପ୍ରତୀକ୍ଷିତ ଟକ୍କର ବ୍ରଷ୍ଟାଉନ୍ର କେନିଂଟନ୍ ଓଭାଲ୍ଠାରେ ହେବ। ସେଥିପାଇଁ ଭାରତ ସହ ବାର୍ଡ୍ରସ୍ରେ ରହୁଥିବା ଭାରତୀୟ ବଂଶୋଦ୍ଭବ ମଧ୍ୟ ବେଶ ଉତ୍ସାହ ଅଛନ୍ତି। ଦଳୀୟ ସନ୍ତୁଳନ, ପୂର୍ବ ପରିସଂଖ୍ୟାନ ତଥା ଖେଳାଳିଙ୍କ ଶକ୍ତି ଓ ସମର୍ଥ୍ୟ ଦୃଷ୍ଟିରୁ ଭାରତର ପାଲ ଏହି ମ୍ୟାଚ୍ରେ ବେଶ ଭାରୀ ରହିବ। ତେବେ ଆଫଗାନିସ୍ତାନ ଦଳରେ ଅନେକ ପ୍ରତିଭା ସମ୍ପନ୍ନ, ଦକ୍ଷ ତଥା ଅଭିଜ୍ଞ ଖେଳାଳି ଥିବାରୁ ଏହି ଦଳ ମଧ୍ୟ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। କିନଗନ୍ଟନ୍ ପିସ୍ ସ୍ପିନରଙ୍କୁ ସୁହାଉଥିବାରୁ ମହମ୍ମଦ ସିରାଜ କିମ୍ବା ଅସ୍ତିର ସିଂଙ୍କ ମଧ୍ୟରୁ ଜଣକୁ ବସାଇ ସ୍ପିନର କୁଲଦୀପ ଯାଦବଙ୍କୁ ଦଳରେ ସାମିଲ କରିବା ବିକଳ୍ପ ଭାରତ ପାଖରେ ଖୋଲା ରହିଛି। ସେଥିପାଇଁ କୁଲଦୀପଙ୍କ ସହ ଲିଗ୍ ପର୍ଯ୍ୟାୟରେ ସଂଘର୍ଷ କରିବା ଓପନର ବିରାଟ କୋହଲିଙ୍କ ଉପରେ ଫୋକସ୍ ରହିବ। ବ୍ୟକ୍ତିଗତ ଭାବେ କୋହଲି ମଧ୍ୟ ବଡ଼ ସ୍କୋର କରି ଦଳ ପାଇଁ ନିଜ ଅବଦାନ ଛାଡ଼ିବା ଲକ୍ଷ୍ୟରେ ରହିବେ। ତେବେ ଏହି 2020 ମ୍ୟାଚ୍ରେ ଭାରତ ଓ ଆଫଗାନିସ୍ତାନ ଅଷ୍ଟମ ଥର ପାଇଁ ଭେଟାଭେଟି ହୋଇଛନ୍ତି। ସେଥିମଧ୍ୟରୁ ଭାରତ 7ଟି ମ୍ୟାଚ୍ରେ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ରେ ଫଳାଫଳ ମିଳିନି। ଚଳିତ ବର୍ଷ ବେଙ୍ଗାଲୁରୁଠାରେ ଖେଳାଯାଇଥିବା 2020 ମ୍ୟାଚ୍ ଟାଏ ରହିବା ପରେ ଭାରତ ଏହାକୁ ସୁପର ଓଭରରେ ଜିତିଥିଲା। ତେବେ ବିଶ୍ୱକପ୍ରେ ଉଭୟ ଦଳ ତିନିଥର ସାମ୍ନାସାମ୍ନି ହୋଇଛନ୍ତି, କିନ୍ତୁ ସବୁଥର ଭାରତ ବିଜୟ ହୋଇଛି। ତେବେ ଉଭୟ ଦଳ ପ୍ରଥମ ଥର ପାଇଁ କିଙ୍ଗନ୍ଟନ୍ ଓଭାଲ୍ରେ ପରସ୍ପର ମୁକାବିଲା କରିବେ। ଭାରତ ଏଠାରେ 2ଟି ମ୍ୟାଚ୍ ଖେଳି 2ଟି ଯାକ ଜିତିଥିଲା ବେଳେ ଆଫଗାନିସ୍ତାନ ଗୋଟିଏ ମ୍ୟାଚ୍ ଖେଳି ପରାଜୟ ହୋଇଛି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡିଓ।